ନଦୀର ଉପର ମୁଣ୍ଡରେ ହାତୀମୁଣ୍ଡାଠାରେ ଯଦି ସେ ଚେକ୍ ଡ୍ୟାମ୍ଟି କରାଯିବ, ତାହେଲେ ତେଲକୋଇ ଅଞ୍ଚଳବାସୀ ସେ ଡ୍ୟାମ୍ର ପାଣିର ସୁବିଧା ପାଇବା ସଙ୍ଗେ ସଙ୍ଗେ ଅନୁଗୁଳ ଅଞ୍ଚଳ ମଧ୍ୟ ଚାଷୀମାନେ ସେ ପାଣିର ସୁବିଧା ପାଇପାରିବେ। ଏଣୁ ବାଚସ୍ପତି ମହୋଦୟା, ଆପଣଙ୍କ ଜରିଆରେ ମୁଁ ବିଭାଗୀୟ ମନ୍ତ୍ରୀଙ୍କୁ ଏହା ସୂଚାଇ ଦେବାକୁ ଚାହୁଁଛି ଯେ ସେ ପ୍ରକଳ୍ପଟି ଦୟାପୂର୍ବକ ସେଠାରୁ ସ୍ଥାନାନ୍ତରିତ କରି ହାତୀମୁଣ୍ଡାଠାରେ ସ୍ଥାପିତ କରାଯାଉ। ଧନ୍ୟବାଦ। ଭାଇ ଭଉଣୀ ଏକ ହବ, ଭାଇ ଭଉଣୀ ଏକ ହବ। ମରିଯିବୁ ପଛେ ଡରିବୁ ନାହିଁ, ମରିଯିବୁ ପଛେ ଡରିବୁ ନାହିଁ, ମାଟି ଆମେ ଛାଡ଼ିବୁ ନାହିଁ। ଧରିବେ ନାହିଁ, କେତେଟା ଭିଡ଼ିଓ ବନଉଛୁ ନା? ରାଲିରେ ଲୋକ କଣ ସରିବେ? ସବୁଆଡ଼ୁ ଲୋକ ଆସିଲେ, ବ୍ଲକ ସାରା ଲୋକ କଣ କି? ଜଳମଗ୍ନ ହେବାକୁ ଯାଉଛି। ଏଣୁକରି ଏହି ପରିପ୍ରେକ୍ଷୀରେ ଏବେ ସେ ଅଞ୍ଚଳରେ ଏକ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଛି। ତା ସତ୍ତ୍ୱେ ଲୋକମାନେ କ୍ରୋଧାନ୍ୱିତ ହୋଇ ବହୁତ ଜଘନ୍ୟକାଣ୍ଡ ମଧ୍ୟ ଘଟାଇବାକୁ ପଛାଉନାହାନ୍ତି। ବିଗତ ଦିନରେ ଆମର ଫରେଷ୍ଟ ମିନିଷ୍ଟର ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆଙ୍କର ତେଲକୋଇ ଅଞ୍ଚଳ ଗସ୍ତ ସମୟରେ ମଧ୍ୟ ତାଙ୍କୁ ଘୋର ବିରୋଧ କରାଯାଇଥିଲା। ଏବଂ ବାଚସ୍ପତି ମହୋଦୟ, ଆପଣଙ୍କୁ ସୂଚାଇ ଦେବାକୁ ଚାହୁଁଛି ଯେ ଆଜି ମୁଁ ଏହି ପବିତ୍ର ଗୃହରେ ଉପସ୍ଥିତ ଥିବା ସମୟରେ ଏବେ ତେଲକୋଇ ଅଞ୍ଚଳରେ ଲୋକଙ୍କର କ୍ରୋଧାନ୍ୱିତ ହୋଇ ଲୋକମାନେ ପୁରା ତେଲକୋଇ ଅଞ୍ଚଳକୁ ଆଜି ବନ୍ଦ ରଖିଛନ୍ତି ଏବଂ ଆଗାମୀ ଦିନରେ ସେମାନେ ଚେତାବନୀ ମଧ୍ୟ ଦେଇଛନ୍ତି, ଚକ୍କର ପ୍ରକଳ୍ପ କେମିତିଆ ବନ୍ଦ ହଉ। ବାଚସ୍ପତି ମହୋଦୟା, ମୋର କହିବାର ତାତ୍ପର୍ଯ୍ୟ ଏଠି ଏଇଆ ଯେ